ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଦଶମ ଦିନ ଲୋକଙ୍କ ଭିଡ଼ ଆହୁରି ଅଧିକ ବଢ଼ି ଚାଲିଛି। ଧନୁଯାତ୍ରା ନିମନ୍ତ୍ରଣ କ୍ରମେ ମଥୁରା ପହଞ୍ଚିଲେ ଦୁଇ ଭାଇ ଶ୍ରୀକୃଷ୍ଣ ଓ ବଳରାମ। ମଥୁରାବାସୀ ଉଭୟଙ୍କ ପ୍ରେମରେ ବିଭୋର ହୋଇ ଉଠିଛନ୍ତି। ଶ୍ରୀକୃଷ୍ଣ ଓ ବଳରାମ ପରିଭ୍ରମଣ ସମୟରେ ମଥୁରାବାସୀ କରିଛନ୍ତି ଭବ୍ୟ ସ୍ୱାଗତ ଓ ପୂଜାର୍ଚ୍ଚନା। ବାଲ୍ୟଲୀଳାର ବିସ୍ମିତ ହୋଇଛନ୍ତି ମଥୁରାବାସୀ। ନଗର ଭ୍ରମଣ ସମୟରେ ସୁଦାମା ମାଳି ଓ ରଜକ କରିଥିଲେ ସାକ୍ଷାତ। ମା କାଳୀଙ୍କ ମନ୍ଦିରରେ ଅଭିଶପ୍ତ କୁବୁଜାକୁ ଉଦ୍ଧାର କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ। ଘଣ୍ଟ ଶଙ୍ଖ ବାଦ୍ୟ ହୁଳୁହୁଳି ସଞ୍ଚାର ଝାଞ୍ଜ ବାଦ୍ୟ ତାଳେ ତାଳେ ଦୁଲୁକି ଥିଲା ସମଗ୍ର ମଥୁରା ନଗରୀ। ସେପଟେ ମହାରାଜ କଂସ ଏବଂ ପାତ୍ର ମନ୍ତ୍ରୀ ଉଭୟ କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ କରିଛନ୍ତି ଷଡ଼ଯନ୍ତ୍ର। ଅଟ୍ଟହାସ୍ୟରେ କମ୍ପୁଛି ମଥୁରା ନଗରୀ। କୁବଳିଆ ହାତୀ ଉପରେ ବସି ମହାରାଜ କଂସ କରିଥିଲେ ଦିଗ୍ବିଜୟ। ପାତ୍ର ମନ୍ତ୍ରୀଙ୍କ ଭାବଳ ଦେଖି ମହାରାଜ କଂସ ନୃତ୍ୟ ଗୀତ ସହ ଆନନ୍ଦରେ କରିଛନ୍ତି ସୁରାପାନ। ମହାରାଜ କଂସ ଶୋଇବା ବେଳେ ଦେଖୁଛନ୍ତି ସ୍ୱପ୍ନ। ସ୍ୱପ୍ନରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦିବ୍ୟ ରୂପ ଦର୍ଶନ କରିବା ସହ କରିଛନ୍ତି ଯୁଦ୍ଧ। ଯୁଦ୍ଧରେ କଂସ ନିଜ ଭଣଜାଙ୍କ ହାତରେ ମୃତ୍ୟୁ ହୋଇଥିବା ସହ ନିଜ ଭଉଣୀ କୋଳରେ ଶ୍ରୀକୃଷ୍ଣ ଖେଳୁଥିବା ଦେଖି ହୋଇଛନ୍ତି ଭୟଭୀତ। ଧନୁଯାତ୍ରାର ଦଶମ ରଜନୀରେ ମନ୍ତ୍ରୀ ଅଶୋକ ପଣ୍ଡା, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଅଭିନେତ୍ରୀ ଲୋଚନୀ ବାଗ ପ୍ରମୁଖ ରାଜ ଅତିଥି ଭାବେ ଯୋଗ ଦେଇଥିଲେ। ମଥୁରା ନଗରୀରେ ବିଜ୍ଞାନ କେନ୍ଦ୍ର ଖୋଲିବା ସହ ଚାଷୀଙ୍କୁ ଉନ୍ନତମାନର ବିହନ ଯୋଗାଇ ଦେବାକୁ ମହାରାଜ କଂସ ମନ୍ତ୍ରୀ ଓ ବିହନ ନିଗମ ଅଧ୍ୟକ୍ଷଙ୍କୁ କଡ଼ା ତାଗିଦ କରିଥିଲେ। କୃଷ୍ଣ ବଳରାମ ଆସିଛନ୍ତି ଗୋପରୁ ମଥୁରା, କୃଷ୍ଣ ସହିତ ଆତ୍ମବିଭୋର ହୋଇ ସୁରାପାନ କଲି। ତାପରେ ରାଜମହଲକୁ ଗାଢ ନିଦ୍ରାରେ ଶୋଇଗଲି। ଏହି ସମୟରେ ବାଜୁଥାଏ ବଂଶୀ ସ୍ୱର। ବଂଶୀ ସ୍ୱର ପୁଣି ମଥୁରା ରାଜ୍ୟରେ ଦେଖିଦେଲି ଛିଡ଼ା ହୋଇଛନ୍ତି କୃଷ୍ଣ। ଆହା ସୁଶ୍ୟାମର ନୀଳବର୍ଣ୍ଣ ପତି ତଟେ ପିତଜେ ବସନ ସ୍କନ୍ଦରେ ପଇତା ଶିରରେ ମୟୂର ଚନ୍ଦ୍ରିକା ପ୍ରଭୁ ହସ୍ତେ ଧରି ଅଛ ବଂଶୀ। ଘୋଷାଡ଼ି ଆଣିଲି କୃଷ୍ଣଙ୍କୁ ମାରିବା ପାଇଁ ଦର୍ପଣ ଶିଳାରେ, ହେଲେ ନାହିଁ କୃଷ୍ଣ ଲୁଚକାଳି ଖେଳ ଖେଳିଲେ ମୋରି ସହିତ ରଣ ହେଲା କୃଷ୍ଣ ସହିତ ରେ। ଗଡା ଯୁଦ୍ଧ, ଖଣ୍ଡା ଯୁଦ୍ଧ, ମଲ୍ଲ ଯୁଦ୍ଧ, ଶେଷରେ ସେଇ କୃଷ୍ଣ ତ୍ରାହି କରିଦେଲେ ମୋତେ ଦ୍ୱାପର ଯୁଗରୁ, ଦ୍ୱାପର ଯୁଗରୁ, ଦ୍ୱାପର ଯୁଗ। ମନ୍ତ୍ରୀଙ୍କୁ ଦେଇଛି ଆଦେଶ ମୋ ମଥୁରା ରାଜ୍ୟରେ ବିଜ୍ଞାନ ଗୃହ ନିର୍ମାଣ କରିବା ପାଇଁ, ଏବଂ ଆଉ ଗୋଟେ ମନ୍ତ୍ରୀକୁ ଦେଇଛି ଆଦେଶ ମୋ ମଥୁରା ରାଜ୍ୟକୁ ଉନ୍ନତମାନ ବିହନ ପଠାଇବା ପାଇଁ। ଆଦେଶର ଅବହେଳା ହେଲେ ମନ୍ତ୍ରୀ ଯନ୍ତ୍ରୀ କାହାରିକୁ ଦେବି ନାହିଁ କ୍ଷମା। ଆଜି ଦ୍ୱିତୀୟ ବର୍ଷ ପାଇଁ ମୋତେ ସୁଯୋଗ ମିଳିଥିଲା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯୋଗ ଦେଇ କଂସ ମହାରାଜଙ୍କ ଦରବାରରେ ଉପସ୍ଥିତ ହେବା ପାଇଁ। ଯେଉଁ ବିଭାଗ ଦାୟିତ୍ୱରେ ମୁଁ ବର୍ତ୍ତମାନ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି, ଏଠି ବରଗଡ଼ ଜିଲ୍ଲାରେ ଗୋଟିଏ ଖୁବ୍ ଶୀଘ୍ର ବିଜ୍ଞାନ କେନ୍ଦ୍ରଟି ଉଦ୍ଘାଟିତ ହେବାକୁ ଯାଉଛି, ପାଖାପାଖି 6.5 କୋଟି ଟଙ୍କା ବ୍ୟୟରେ, ଏବଂ ନିଶ୍ଚିତ ଭାବେ ବିଜ୍ଞାନର ପ୍ରସାର ଦିଗରେ ଇଏ ସହଯୋଗ ହେବ, କାର୍ଯ୍ୟ କରିବ। ଏବଂ ଗୋଟିଏ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଗୋଟିଏ ସମନ୍ୱିତ ପୁନର୍ବାସ କେନ୍ଦ୍ର ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। ପାଖାପାଖି 10 ଏକର ଜମି ଉପରେ 15 କୋଟି ଟଙ୍କାରୁ ଅଧିକ ବ୍ୟୟରେ ଇଏ କରାଯିବ।
ଏବଂ ଏହି ବିବାହ ପକ୍ଷରୁ ଆମର ଯେଉଁ ମଧୁବାବୁ ପେନ୍ସନ୍ ଯୋଜନାରେ ଆମର ଡିସେବିଲିଟି ସାର୍ଟିଫିକେଟ୍ ଉପରେ ଯେଉଁ ପେନ୍ସନ୍ ମିଳୁଥିଲା ବା ମିଳୁଛି ବର୍ତ୍ତମାନ ରାଜ୍ୟ ସରକାରଙ୍କ ବିଭାଗ ଗୋଟିଏ ନୂତନ ଭାବେ ଚିହ୍ନଟ କାର୍ଡ଼ ସବୁ ଦିବ୍ୟାଙ୍ଗ ଭାଇମାନଙ୍କୁ ଇସ୍ୟୁ କରିଛନ୍ତି, ଯାହାଫଳରେ ସେମାନେ ରାଜ୍ୟ ସରକାର ବିଭିନ୍ନ ଯୋଜନାରେ ଉପକୃତ ହେବେ। କେବଳ ଶିକ୍ଷା କ୍ଷେତ୍ରରେ ଯେଉଁ 5% ଆଉ ଚାକିରି କ୍ଷେତ୍ରରେ 4% ତାକୁ ଛାଡ଼ି ଏବଂ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ମହାରାଜ ନିଶ୍ଚିତ ଭାବେ ମହାରାଜ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଭଲ ନିର୍ଦ୍ଦେଶଟିଏ ଦେଇଛନ୍ତି ଏବଂ ବିଜ୍ଞାନ ପ୍ରସାର ପାଇଁ ମଧ୍ୟ ଆମେ ଉଦ୍ୟମ କରୁଛୁ। ଆମେ ରାଜ୍ୟସଂଘ ବିଜ୍ଞାନ କାରିଗର ବିଭାଗ ପାଖରୁ 3 ବିଜ୍ଞାନ ଶିକ୍ଷକଙ୍କୁ ଭାରତୀୟ ଯେଉଁ ବିଜ୍ଞାନ ଅନୁଷ୍ଠାନ ବାଙ୍ଗାଲୋରରେ ସେଠି ଟ୍ରେନିଂ ଦେବା ପାଇଁ ପଠାଯିବ ଏବଂ 20 ପିଲାଙ୍କୁ ମଧ୍ୟ ମହାକାଶ ଗବେଷଣା କେନ୍ଦ୍ର ଅମାଦକୁ ପଠାଯାଉଛି। ଖୁବ୍ ଶୀଘ୍ର ମଧ୍ୟ 10 ପିଲାଙ୍କୁ ନ୍ୟାସନାଲ୍ ଏରୋନଟିକ୍ସ ଆଣ୍ଡ ସ୍ପେସ୍ ଆଡମିନିଷ୍ଟ୍ରେସନ୍ ନାସାକୁ ପଠାଇବା ପାଇଁ ଏକ୍ସପୋଜର୍ ଭିଜିଟ୍ ଆମେ ଉଦ୍ୟମ ଧନୁଯାତ୍ରା। ଆମ ଯେତେ ଆପଣ ସମସ୍ତେ ଜାଣିଛନ୍ତି ଉତ୍କଳୀୟ ସଂସ୍କୃତି ପରମ୍ପରା କେତେ ମହାନ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମଧ୍ୟ ମାନ୍ୟତା ମିଳିଲେ ଆମେ ବହୁତ ଖୁସି ହଉ। ଆଜି କଂସ ମହାରାଜଙ୍କର ବିଶ୍ୱ ଦରବାରରେ ଆମେ ପହଞ୍ଚିଛୁ ତାଙ୍କର ନିର୍ଦ୍ଦେଶ ପ୍ରକାରରେ। ସେ ମୋତେ ବି ନିର୍ଦ୍ଦେଶ ଦେଇଛନ୍ତି ଯେହେତୁ ବିଭିନ୍ନ ପ୍ରକାର ବିହନ ଯାହାକି ନକଲି ଭାବରେ ବିହନ ଆସିଯାଉଛି ହାଇବ୍ରିଡ଼ ନାଁରେ, ତାଙ୍କ ରାଜ୍ୟରେ ଯେଉଁ ଚାଷୀମାନେ ପ୍ରତାରିତ ହେଉଛନ୍ତି ସେହି ବିହନ ଗୁଡ଼ିକ ଯେପରି ଭାବରେ ନ ପଶିବ ଏବଂ ଉନ୍ନତମାନର ବିହନ ଦେବା ପାଇଁ ସେ ମୋତେ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଯେପରି ଭାବରେ ଚାଷୀମାନେ ଭଲ ବିହନ ପାଇପାରିବେ ଏବଂ ମୋ ବିଭାଗରେ ଯାହା ରହିଛି ମୋର ବିହନ ନିଗମରେ ଯାହା ଯାହା ଭଲ ବିହନ ଅଛି ସମସ୍ତ ଚାଷୀ ପାଇପାରିବେ ତାକୁ ମୁଁ ପ୍ରାଧାନ୍ୟ ଦେବି।